ବନ୍ଧୁଗଣ, ପବିତ୍ର ହୋଲି ପର୍ବ ଏହି ପାଞ୍ଚ ଗୋଟି ରାଶିର ସ୍ୱପ୍ନ ହେବ ପୂରଣ। ଏମାନଙ୍କର ଭାଗ୍ୟ ଚମକି ଉଠିବ। ଏମାନଙ୍କର କୁଣ୍ଡଳୀରେ ମହାଧନଯୋଗ ସୃଷ୍ଟି ହେବ। ବନ୍ଧୁଗଣ, ଫାଲ୍ଗୁନ ମାସରେ ହୋଲି ଦହନ ପାଳନ କରାଯାଏ। ତା ପରଦିନ ସମସ୍ତେ ରଙ୍ଗ ଖେଳିଥାନ୍ତି। ଶାସ୍ତ୍ରରେ ହୋଲି ଦହନର ବିଶେଷ ମହତ୍ତ୍ୱ ରହିଅଛି। ଏହିଥର ହୋଲି ଦହନ ପୁରା 400 ବର୍ଷ ପରେ କିଛି ଅଦ୍ଭୁତ ସଂଯୋଗ ବନୁଅଛି, ଯାହାଦ୍ୱାରା ଏହିଥର ହୋଲି ଦହନ ଖାସ୍ ରହିବ। ଏହିଥର ହୋଲି ଦହନରେ ସର୍ବସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ଧନଯୋଗର ନିର୍ମାଣ ହେଉଅଛି। ଏହି ମୁହୂର୍ତ୍ତକୁ ଶାସ୍ତ୍ରରେ ବିଶେଷ ମହତ୍ତ୍ୱ ଦିଆଯାଏ ଏବଂ ବହୁତ ଶୁଭ ମଧ୍ୟ ମାନାଯାଏ। ଶାସ୍ତ୍ରରେ ହୋଲି ଦହନର ଖାସ୍ ମହତ୍ତ୍ୱ କୁହାଯାଇଅଛି। ଏହିଥର ହୋଲି ଦହନରେ ବହୁତ ସାରା ଶୁଭ ସଂଯୋଗ ବନୁଅଛି ଏବଂ ରାଜଯୋଗର ମଧ୍ୟ ନିର୍ମାଣ ହେଉଅଛି। ଏହିଥର ହୋଲିରେ ମକର ରାଶିରେ ଶନି, ମଙ୍ଗଳ ଏବଂ ଶୁକ୍ରର ଯୋଗ ବନୁଅଛି। ଏତେ ବର୍ଷ ପରେ ଏପରି ଅଦ୍ଭୁତ ମହାସଂଯୋଗ ବନୁଅଛି, ଯାହାର କାରଣରୁ କିଛି ଏପରି ରାଶି ଅଛନ୍ତି ଯାହାଙ୍କର ଭାଗ୍ୟ ଏହି ହୋଲିଠାରୁ ଚମକିବାକୁ ଯାଉଅଛି। ଏମାନଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଅଛି, ଯାହାଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ବନି ରହିବ। ଏହିଥର ଶୁଭ ସଂଯୋଗ ବନୁଥିବାରୁ ମା ଲକ୍ଷ୍ମୀ ପାଞ୍ଚ ଗୋଟି ରାଶି ଉପରେ ନିଜର ଶୁଭ ଦୃଷ୍ଟି ବର୍ଷା କରାଇବେ। ଏହି ପାଞ୍ଚ ଗୋଟି ରାଶିଙ୍କ ପାଇଁ ଏହି ହୋଲି ପର୍ବ ବହୁତ ଅଧିକ ଶୁଭ ଫଳଦାୟୀ ରହିବ। ଏହି ପାଞ୍ଚ ଗୋଟି ରାଶିର ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଏମାନଙ୍କର ସବୁ ଅଧୁରା କାମ ପୂର୍ଣ୍ଣ ହେବ। ଏମାନେ ଏହି ହୋଲିଠାରୁ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ତାହା ସମ୍ପୂର୍ଣ୍ଣ ହେବ। ଜୀବନରେ ଯାହା ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ଜାତକ, ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏହି ହୋଲି ପର୍ବ ଠାରୁ ଅନେକ ଜାଗାରୁ ଧନର ଲାଭ ଦେଖିବାକୁ ମିଳିବ। ଆୟରେ ମଧ୍ୟ ଜବରଦସ୍ତ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାଙ୍କରୁ ଆପଣଙ୍କର ଲୋନ୍ ମଞ୍ଜୁର ହେବ। ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କର ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଘରେ ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମଙ୍ଗଳ କାର୍ଯ୍ୟ ହେବ। ଅବିବାହିତ ଜାତକମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିବ। ନମ୍ବର 2, ବୃଷ ରାଶି। ବୃଷ ରାଶିର ଜାତକ, ଆପଣଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଏବେ ବର୍ଷିବାକୁ ଯାଉଅଛି। ଅନେକ ଜାଗାରୁ ଆପଣଙ୍କୁ ଧନର ଲାଭ ହେବ। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ଆସିପାରେ। ଘର ପରିବାରରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ଆପଣ ନୂଆ ଘର, ନୂଆ ଜମି କିମ୍ବା ନୂଆ ଗାଡ଼ି କିଣିପାରନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିର ଜାତକ, ଏବେ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକି ଉଠିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଏହି ହୋଲି ପର୍ବ ଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଅଧୁରା କାର୍ଯ୍ୟ ପୂରଣ କରିବା ପାଇଁ ଆପଣ ପ୍ରୟାସ କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କୁ ଧନର ଲାଭ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଜାତକଙ୍କୁ କହିବାକୁ ଚାହିଁବେ କି ଏହିଥର ହୋଲି ପର୍ବ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଅଛି। ଏଥିପାଇଁ ହୋଲି ପର୍ବ ଠାରୁ ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଯଦି ଆପଣ ଏହି ସମୟରେ ନୂଆ ବିଜନେସ୍ ସ୍ଥାପନ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ତ ସେଥିରେ ବୃଦ୍ଧି ଦେଖିବାକୁ ମିଳିବ। ମା ଲକ୍ଷ୍ମୀଙ୍କର କୃପାରୁ ଅନେକ ଜାଗାରେ ଆପଣଙ୍କୁ ଧନର ଲାଭ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ି ରହିଥିଲା। ମହତ୍ତ୍ୱପୂର୍ଣ୍ଣ ଅବସର ପ୍ରାପ୍ତ ହେବ। ଘର ପରିବାରରେ ସୁଖ ଦେଖିବାକୁ ମିଳିବ। ଯାହା କିଛି ବି ସମସ୍ୟା ଥିଲା, ତାହା ସବୁ ଦୂରୀଭୂତ ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କୁ କହିବାକୁ ଚାହିଁବେ କି ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଏହି ହୋଲି ପର୍ବ ଠାରୁ ଆପଣଙ୍କର ଉପରେ ପଡ଼ୁଅଛି। ଆପଣ ଧନ ପ୍ରାପ୍ତି କରିବେ। ଇନକମ୍ରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିବ। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। କୌଣସି ବିଜନେସ୍ ବ୍ୟାପାର ଯଦି ଚାଲିଅଛି, ତ ଆପଣଙ୍କୁ ଦୁଇଗୁଣା ଧନ ଲାଭ ହୋଇପାରେ। ଯଦି ଚାକିରି କରୁଛନ୍ତି, ତ ଆପଣଙ୍କୁ ବୃଦ୍ଧି ଦେଖିବାକୁ ମିଳିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କର ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ବିବାହର ଯଦି ଡେରି ହେଉଥାଏ ତ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।